ଆମେ ତୋ ସେନା ଧରିଥିଲେ ବି ଏଇ ସେନାପତି ପାଖକୁ ଚାଲିବା, କାହିଁକି ନା ତୋ ପାଖରେ ଗୋଟାଏ ଜରୁରୀ କାମ ଅଛି। ରାଜ୍ୟର ମହାରାଜା ମିତ୍ର ସେନଙ୍କର ଚାକର ଗୁମସ୍ତା, ମୋ ନାଁ ହେଉଛି ଚନ୍ଦ୍ର ସେନା। ଆଜ୍ଞା ନାମଟା ସିନା ଆମର ମୋ ଚନ୍ଦ୍ର ସେନା ଆଜ୍ଞା, ହେଲେ ଆଜ୍ଞା ସବୁ କାମ ତି ପୁରା ଧୁରନ୍ଧର, କଲିକଜିଆ ଝଗଡ଼ା ଲଗାଇବାରେ ପୁରା ଏକ ନମ୍ବର ଆଜ୍ଞା, କହି ଜାଣିଲେ ଆଜ୍ଞା ପୁରା ଘାଣ୍ଟି ଦେବା କଥା ନା ଆଜ୍ଞା, କହୁଛି ଆଜ୍ଞା କହୁଛି। ଝଲମଲ ମଣ୍ଟା ମୋର ମଣ୍ଟା ମୋର ଝଲର ମଲ, ଖଲମର ଦିଲଟା ମୋର ଦିଲଟା ମୋର ଖଲର ବଲ, ଝଲମର ମଣ୍ଟା ମୋର ମଣ୍ଟା ମୋର ଖଲର ବଲ, ଝଲମଲ ଦିଲଟା ମୋର ଦିଲଟା ମୋର ଝଲର ମଲ। ¡Gracias!
ହେଲେ ମତେ କିଏ ଗୋଟେ ଡାକିଲା ଡାକିଲା ଭଳିଆ ଲାଗୁଥିଲା। ଦେଖିବାକୁ ପଡ଼ିବ ମତେ କିଏ ଡାକୁଥିଲା, ମତେ କିଏ ଡାକିଲ ରେ ବାପା। ଆରେ ବାବା, ତୁ ତ ଜାଣିଛୁ ମୁଁ ହଉଛି ବୃଦ୍ଧ ଲୋକ, ଆଉ ସବୁ କାର୍ଯ୍ୟ ସାରି ଆସିଲା ବେଳକୁ ଟିକେ ବିଳମ୍ବ ହେଇଗଲା। ଆମେ ଦୋଷରେ ଯଦି ଏମିତି ବିଳମ୍ବ କରିବୁ, ମୁଁ ତୋ ଦୀର୍ଘ ବର୍ଷ ଧରି ଏ ଥିବା ସ୍ୱପ୍ନ ଦେଖିଛି, ତାକୁ କ'ଣ ପାଣିରେ ଭସେଇ ଦେବି। ତାକୁ ପାଣିରେ ଭସାଇବା ନାଇଁ ରେ ବାପା। ଆରେ ବାବା, ଆସନ୍ତା କାଳି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ବାବା, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏଇ ରତ୍ନଗଡ଼ ରାଜବାସରେ ମିଷ୍ଠାନର ଆୟୋଜନ ଅଛି। ମିଷ୍ଠାନର ଆୟୋଜନ ବି ଅଛି ରେ ବାବା। ଆଉ ସେଇ ମିଷ୍ଠାନରେ ତୁ ଯଦି ସେଇ କାଳକୁଟ ବିଷଟାକୁ ଘାଣ୍ଟି ଦେବୁ ରାତ୍ରି ବର୍ଷଣ ପରି ଖଲ୍ଲା ହେ ଗମାସ୍ତା। ଓରେ ବାପା, ଆମେ ତୋ ପର ଜଗରେ ଯେମିତି ଆମ୍ବ ଶକୁନିଙ୍କୁ ଫଳ ଯା ଦୁର୍ଯ୍ୟୋଧନ, ଏଇ ରତ୍ନଗର ରାଜ୍ୟରେ ବି ତୁ ହବ ମାମ ଶକୁନି, ଆଉ ମୋ ସାଜି ବି ଫଳ ଯା ପୁରାପୁରି ଆପଣ ମାନେ କଦାପି ରାଜା ଓ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ। ବନ୍ଧୁ, ଆପଣ ମାନଙ୍କ ମନେ ରଖିବା କଥା, ଆମେ ସମସ୍ତେ ହେଉଛୁ ରାଜା ଓ ରାଣୀଙ୍କର ଭୃତ୍ୟ ଭୋଗୀ ଗୋଲା। ରାଜାଙ୍କର ଲୁଣ ଖାଇଛୁ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୁଟ ବିଷ ମିଶେଇ ରାଜା ଓ ରାଣୀଙ୍କୁ ସବୁଦିନ ପାଇଁ ଆରପାରିକୁ ପଠେଇ। ବନ୍ଧୁ ହେ ବନ୍ଧୁ, ରାଜା ଓ ରାଣୀଙ୍କୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା, ଆପଣ ତାଙ୍କ ଦେହରେ ଟିପ୍ସ ସୁଦ୍ଧା ଦେଇପାରିବେ ନାହିଁ। ବନ୍ଧୁ, ଟିପ୍ସ ସୁଦ୍ଧା ଦେଇପାରିବେ ଏଇଟା ହଉଛି ଘର କଳି ଯୁଗ। ଏଇ କଳି ଯୁଗର ପରିଶୋକ ଦରକାର କେବଳ ଟଙ୍କା। ଏଇ ଟଙ୍କା ପାଇବା ପାଇଁ ଏଇ କଳି ଯୁଗର ମଣିଷ ମାନେ ମା ବିକୁଛି ଛୁଆକୁ, ପାପ ହାଣୁଛି ପୁଅକୁ, ଆଉ ଆପଣ କହୁଛନ୍ତି ଏ ଲୁଣ ଖାଇଛି ତ ଚାକର ହେଇ ରହିଥିବା ହେ ଆମର ବି ମନ ଅଛି, ଆମେ ବି ଦିନେ ରାଜା ହବୁ। ରାଜା ରାଜା ହେବୁ ତ ହେଲେ ଆପଣ ଠିକ କହିଛନ୍ତି ବନ୍ଧୁ, ଏଇଥିପାଇଁ ତ ଏଇ ଦୁନିଆର ସମସ୍ତେ କହନ୍ତି ଏଇ ଧନ ପାଖେ ମନ ବନ୍ଧା ପଡ଼ିଛି। ବନ୍ଧୁ, ଦ୍ୱାପର ଯୁଗରେ ଯେମିତି ମାମୁ ଶକୁନିକୁ ଫଳଜା ଦୁର୍ଯ୍ୟୋଧନ, ଆମେ ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପାଇଁ ଚାହିଁବୁ ଏଇ ରାଜ୍ୟର ଶକୁନି। ଶକୁନି ସାଜିବୁ ଆମେ କଳି ଯୁଗର, ସାଜିବୁ ରାଜାର ଅଛି ସୁନାର ସଂସାର। ବନ୍ଧୁ ମୋର ହେ ମିଷ୍ଠାନରେ ମିଶା ଜହର, ଦେଖିଥିଲା ଥିବା ସ୍ୱପ୍ନ ହୋଇବ ପୂରଣ, ଛଡ଼ାଇ ଆଣିବୁ ଆମେ ସାତ ସିଂହାସନ। ଶୁଣ ବନ୍ଧୁ ମୋର ହେ ଏ ରାଜ୍ୟରେ ହୋଇବୁ ରାଜନ, ଆଉ କ'ଣ ଦେଖୁଛ ବନ୍ଧୁ, କାଳ ବିଳମ୍ବନ କରି ଆପଣ ଆଣିଥିବା
এই কালকূট বিষটাকে এই মিষ্টান্ন উপরে মিশাই দিও। ঠিক আছে বন্ধু, এই কালকূট বিষ মিশা মিষ্টান্ন খাই রাজ পরিবারটা পুরা পুরি আর করিনি। হ্যাঁ বন্ধু, যাচ্ছি বন্ধু সেপটে দেখুছি, যদি আসলে আপনার সঙ্গে সঙ্গে চলে বন্ধু। এই দুনিয়ার সমস্ত কহতি আরে কোন কহতি এই ধন পাখে মন বন্ধা পড়িছি। নমস্কার, জয় সীতারা। জহরে পুয়ে মন্ত্রী আর সেনাপতি স্বপন দেখুছ রোজা হবার লাগে রোজা। নাই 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 মুই বঁচি থিবা পদে তোমার দুইটাকে রোজা তো কেটা চাকর বি নেই করে দে চাকর রোজা হবি তো মুই হবি কাহিকি না মোর মধ্য সেই ধন পাখে মন বন্ধা পড়িছি।